ହାଏ, ହ୍ୟାଲୋ, ନମସ୍କାର, welcome to money blog. ଆଜି ସକାଳୁ ସକାଳୁ ଚିନ୍ତା କଲି ଅଣ୍ଡା ବଟର ମସଲା କରିବା ପାଇଁ। କାଳୁକୁ ମୁଁ ପଠେଇଦେଲି ମଳବାଇ ଦୋକାନ। କାଳୁ ଯାଇକି 20ଟି ଅଣ୍ଡା ମଳବାଇ ଦୋକାନରୁ ନେଇ ଆସିଲା। ତାପରେ ମୁଁ ତାକୁ ଗରମ ପାଣି କରି ଅଣ୍ଡାଟିକୁ ସିଝେଇ ଦେଲି। ଅଣ୍ଡା ଯେତେବେଳେ ଫୁଟିକି ଫାଟିଲା, ମୁଁ ତାକୁ ଥଣ୍ଡା ପାଣି ଦେଇକି ଅଣ୍ଡାଟିକୁ ଛଡ଼େଇ ଦେଲି। ଅଣ୍ଡା ଛଡ଼େଇଲା ପରେ ଗୋଟେ କଡ଼େଇ ବସେଇ ତେଲ ଟିକେ ନେଇ ତାକୁ ମୁଁ ଭାଜିବା ପାଇଁ ରେଡ଼ି କରିଦେଲି। ଅଣ୍ଡାକୁ ତେଲରେ ପକାଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ଫ୍ରାଏ କରିଦେଲି। ଆପଣ ଦେଖିପାରୁଥିବେ, ମୁଁ ଏବେ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ପକାଇଲା ପରେ ତାକୁ ମୁଁ ଟିକେ ଫ୍ରାଏ କରିଦେବି। ତାପରେ ଆଉ ଗୋଟେ କଡ଼େଇରେ ମୁଁ ନେଇଯିବି 50 ଗ୍ରାମ ତେଲ ସାଙ୍ଗକୁ, ରିଫାଇନ୍ ତେଲ ସାଙ୍ଗକୁ 20 ଗ୍ରାମ ବଟ୍ ଅମୁଲ ବଟର ମସଲା। ତାପରେ ତେଜପତ୍ର ଟିକେ, ଡାଲଚିନି ଟିକେ ନେଇଯିବି। ଏବେ ଟିକେ କଟା କଞ୍ଚା ଲଙ୍କା ପକାଇଦେବା। କଟା କଞ୍ଚା ଲଙ୍କା ପକାଇଲା ପରେ 200 ଗ୍ରାମ ଭଳିଆ କଟା ପିଆଜ, ପୁରା ଛୋଟ ଛୋଟ ଚୁନା ଚୁନା ପିଆଜ କରିକି ମୁଁ ପକାଇଦେବି। ଛୋଟ ଛୋଟ ଚୁନା ପିଆଜ କଲେ କ'ଣ ହେବ ନା, ଜାରିବାକୁ ଆମ ପାଇଁ ବହୁତ ଶୀଘ୍ର ହେବ। ତାପରେ କ'ଣ କରିବି ନା, ମାତ୍ର 70 ଗ୍ରାମ ଭଳିଆ ଗୋଟା କାଜୁ ପକାଇକି ତା ଦେହରେ ଟିକେ ଭାଜିଦେବି। ତାପରେ କ'ଣ କରିବି, କିଛି ବିଲାତି ନେଇଯିବି। 400 ଗ୍ରାମ ଭଳିଆ ବିଲାତି ତା ଦେହରେ ପକାଇ ଦେଇ ତାକୁ ଟିକେ ଭଲକି ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଯେମିତି ମସଲା ଅଧିକା ଲୁଣ ହେବନି, କାହିଁକିନା ଆଗକୁ ଆମକୁ ଲୁଣ ପକାଇବାର ଅଛି। ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଆମେ କ'ଣ କରିବା, ଆକୁ ସାଇଡ଼୍ କରିକି ରଖିଦେବା। ଟିକେ ଭଲକି ଘାଣ୍ଟିକି ଆଉ ଟିକେ କଞ୍ଚା ଲଙ୍କା ଗୁଣ୍ଡ ପକାଇଦେବା, ଆମର ଯେଉଁଟା କଲର୍ ବାଲା କଞ୍ଚା ଲଙ୍କା ଗୁଣ୍ଡ। ଆପଣ ଭାବୁଥିବେ, ଅଧିକା କଞ୍ଚା ଲଙ୍କା କାହିଁ ପଡ଼ୁଛି? କାହିଁକିନା ଅଣ୍ଡା ବଟର ମସଲା ହେବ, ତା ଦେହରେ ଟିକେ କଲର୍ ବାଲା ଲଙ୍କା ଗୁଣ୍ଡ ପକାଇଲେ ଅଣ୍ଡା ତରକାରୀଟା ଟିକେ ଦେଖିବା ପାଇଁ ଭଲ ଲାଗିବ। ତ ଏବେ କ'ଣ କରିବା, ଆକୁ ସାଇଡ଼୍ କରିକି ରଖିଦେବା। ଆଉ ଗୋଟେ କଢ଼େଇରେ ବଟର ନେଇଯିବା 70 ଗ୍ରାମ ଭଳିଆ। ତାପରେ ପିଆଜ ଟିକେ ନେଇଯିବା 70 ଗ୍ରାମ ଭଳିଆ। ତାକୁ ଜାରିଲା ପରେ ଆମେ ଯେଉଁ ବଟା ମସଲା ନେଇଛେ, ରଖିଥିଲେ ବାଟିବା ପାଇଁ, ତାକୁ ବାଟିକି ଆମେ ସେଇ ପେଷ୍ଟକୁ ୟା ଦେହରେ ପକାଇବା। ମନେ ରଖିଥିବେ, ୟାକୁ ଟିକେ ଥଣ୍ଡା କରିକି ବାଟିବେ। ତାପରେ ଏଇଟାକୁ ପକାଇଲା ପରେ ଆମେ ଟିକେ କଞ୍ଚା ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଟିକେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ମନେ ରଖିଥିବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଧିକା ପକାଇବେନି, ନହେଲେ ମସଲା ଲାଗିବ। ତାପରେ ଆମେ ଯେଉଁ ଭଜା ଅଣ୍ଡା ରଖିଥିଲେ, ତାକୁ ଅଣ୍ଡାକୁ ପକାଇଦେବା। ଶେଷରେ ଟିକେ ମେଥି ପତ୍ର ଦେଇଦେବା। ମେଥି ପତ୍ର ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମନେ ରଖିଥିବେ, ଏଇଟା ସବୁବେଳେ ଲାଷ୍ଟକୁ ପକାଇବେ। ମେଥି ପତ୍ର ଟିକେ ପକାଇ ଘାଣ୍ଟିଲା ପରେ ଲାଷ୍ଟକୁ ଆପଣ ଟିକେ ଅମୁଲ କ୍ରିମ୍ ପକାଇବେ। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ବଟର ମସଲା ରେଡ଼ି। ପିଲାମାନେ ଏବେ ଟେଷ୍ଟ କଲେ, ସମସ୍ତେ କହିଲେ, "wow!" Thank you for watching Money Blog.